ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ ମିଡ଼ିଆ ଆଗରେ କହିଲେ 25-26ରେ ସେ ଯାତ୍ରା କରିନଥାନ୍ତେ। କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଯାତ୍ରା ମାଲିକ ମହାସଂଘଙ୍କ ଉପରେ। ପ୍ରଥମେ ସିଂହବାହିନୀ ଯିବି, ଏ କଥାଟା ସତ୍ୟ। ସେଠିକି ଗଲା ପରେ କୋଉ ନାଟକ ହବ, ଯୋଉଟା ପାର୍ଟି ପାଇଁ ସବୁଠୁ ଭଲ ହବ। ଯାହା ତ ବାବୁଙ୍କ ସାଙ୍ଗରେ କଥା ହେଇଥିଲି ଭୋଳାଶଙ୍କର ନାଟକ କରିବା ପାଇଁ ଏବଂ ଯୋଉଟା ବାବୁଙ୍କୁ କହିବେ, ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ ହବ। ମାଲିକ ସଂଘକୁ ଆପଣ ଗୋଟେ ଲେଟର ଲେଖିଥିଲେ। ଆଜ୍ଞା। 15 ଦିନ ବୋଧେ ମହଲତ ମାଗିଥିଲେ। 7 ଦିନ। 7 ଦିନ ମହଲତ ମାଗିଥିଲେ। ୟା ଭିତରେ ମାସେ ହେଇଗଲା। ନାଇଁ, ମାସେ ହେଇନି ଯଦିଓ, 15 ଦିନ ଉପରେ ହେଲାଣି। କିନ୍ତୁ ଉତ୍ତର ନାହିଁ। ନା। କାଇଁ? ଦେଇନାହାନ୍ତି। ହୁଏତ ସବୁ ପାର୍ଟି ରିହର୍ସାଲରେ ଅଛି, ମାଲିକମାନେ ରିହର୍ସାଲରେ ବ୍ୟସ୍ତ ଥିବେ। ଯେ ସଂଘ ଆପଣଙ୍କୁ ଉତ୍ତର କାହିଁକି ଦଉନି? ଗୋଟେ କଳାକାର ଆପଣ ଜଣେ, ଆପଣ ଉତ୍ତର ମାଗୁଛନ୍ତି, ସେମାନେ କହୁଛନ୍ତି 26-27ରେ କୁଆଡ଼େ।